ଜୟ ଜଗନ୍ନାଥ। କେବେ ନା କେବେ ଦୀପ ଜଳେଇତେ ଜଳେଇତେ ଆପଣଙ୍କ ହାତ ଜଳିଛି କି? ଥରେ ମନେ ପକାନ୍ତୁ ସେଇ ଅନୁଭବକୁ। ଏବେ ବି ମନରେ ଯନ୍ତ୍ରଣାର ଗୋଟେ ଲହରୀ ଖେଳି ଯାଉଥିବ। କେବେ ଚାଲିତେ ଚାଲିତେ ପାଦରେ କଣ୍ଟା ପଶିଛି କି? ମନେ ପକାନ୍ତୁ ନା, ଏବେ ବି ସେମିତି ଗୋଟେ ଯନ୍ତ୍ରଣାର ଲହରୀ ଆପଣଙ୍କ ମନରେ ଖେଳି ଯାଉଥିବ। ଏମିତି କ'ଣ ପାଇଁ ହୁଏ? ସେତେବେଳେ ତ କଷ୍ଟ ଲାଗିଥିଲା, କିନ୍ତୁ ଯଦି ଆଜି ବି ସେଇ କଥାକୁ ଆପଣମାନେ ମନେ ପକାନ୍ତି ତ ସେଇ ଯନ୍ତ୍ରଣାଟା ଆପଣଙ୍କ ମନରେ ରହିଯାଇଥାଏ। ଏମିତି କ'ଣ ପାଇଁ ହୋଇଥାଏ କି ଯେବେ ବି ଆମେ ଯନ୍ତ୍ରଣାକୁ ଅନୁଭବ କରିଥାଉ, ସେଇ କ୍ଷଣ ହିଁ ଆମେ ସେହି ଯନ୍ତ୍ରଣାକୁ ନିଜ ସାଥିରେ ଧରି ଚାଲିଥାଉ। କାରଣ ଗୋଟେ କି ଚିନ୍ତା। କୌଣସି ଯନ୍ତ୍ରଣା ସେତିକି କଷ୍ଟ ଦିଏ ନା, ଯେତିକି କଷ୍ଟ ଚିନ୍ତା ଦେଇଥାଏ। ସେଥିଲାଗି ଏହି ଚିନ୍ତାକୁ ଛାଡ଼ି ଦିଅନ୍ତୁ ଆଉ ଚିନ୍ତନ କରନ୍ତୁ କି କେମିତି ନିଜକୁ ଖୁସି ରଖିପାରିବେ। ଆଉ ଅତୀତ ଏବଂ ଭବିଷ୍ୟତର ଚିନ୍ତା କରିବା ପୁରା ଛାଡ଼ି ଦିଅନ୍ତୁ। ଏହା ବିଷୟରେ ଆଦୌ ଭାବନ୍ତୁ ନାହିଁ। ବାସ୍, ଏତିକି କଥା ମନେ ରଖନ୍ତୁ କି ଆଜି ମୋତେ ନିଜକୁ ଖୁସି ରଖିବାର ଅଛି, ପ୍ରସନ୍ନ ରହିବାର ଅଛି, ନିଜକୁ ପ୍ରଫୁଲ୍ଲିତ ରହିବାର ଅଛି। ଏମିତି କରନ୍ତୁ, ତାପରେ ଦେଖିବେ ଆପଣଙ୍କ କାଲି, ତା ପରଦିନ, ସବୁ ସପ୍ତାହ, ସବୁ ମାସ, ବର୍ଷ ଆଉ ପୁରା ଜୀବନ ଆପଣଙ୍କୁ କେବଳ ଆଉ କେବଳ ଖୁସି ଆଉ ଖୁସି ମିଳିବ।